ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ଗୁରୁବାର। ତ ମୁଁ ବାହାରି ସାରିଲିଣି ମନ୍ଦିର ଯିବା ପାଇଁ। ହଜବେଣ୍ଡ ଗଲେଣି ଡ୍ୟୁଟି, ପୁଅ ବି ସ୍କୁଲ ଗଲାଣି। ତ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଛି। ଆଉ ଏଇଟା ହେଉଛି ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ। ତ ଏବେ ଟାଇମ୍ ହେଲାନି 10ଟା। ଯିବା ଆମେ ମନ୍ଦିର। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ଆମେ ଏଠି ମାଲଦାରେ ରହୁଛୁ। ହଜବେଣ୍ଡ ବିଏସ୍ଏଫ୍ରେ ଚାକିରି କରିଛନ୍ତି। ତ ଏଠାକାର ପାଖରେ ଥିବା କିଛି ଜାଗାକୁ ଆମେ ବୁଲିବା ପାଇଁ ଯିବା ଆଉ ତା'ର ଭିଡ଼ିଓ ବି ମୁଁ ପକାଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମୁଁ ବାହାରିଲି ମନ୍ଦିର। ଆଉ ଏବେ ତ ଖରା ବହୁତ ହେଲାନି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଯିବା, କାମ ସାରିକି ଆସିବା। ବାହାରେ ପ୍ରବଳ ଖରା ହେଇଛି, ଦେଖିପାରୁଥିବେ। ଏପଟେ କ୍ୱାର୍ଟର ସବୁ, ଏପଟେ ବି କ୍ୱାର୍ଟର ଅଛି। ଆଉ ଆମେ ଯିବା ଏବେ ମନ୍ଦିରକୁ। ଆଉ ଏଠାକାର ଆମେ ତ ଘର ପାଖରେ ତ ସମସ୍ତେ ବ୍ରାହ୍ମଣ ଥାଆନ୍ତି ମନ୍ଦିରରେ। ଆମେ ଯାଇକି ବ୍ରାହ୍ମଣକୁ କହୁ, ସେମାନେ ପୂଜା କରିଦିଅନ୍ତି। କିନ୍ତୁ ଏଠି କ୍ୟାମ୍ପସ୍ ଭିତରେ ବ୍ରାହ୍ମଣ ତ ଥାଆନ୍ତି, ସେ ଠାକୁରଙ୍କର କେବଳ ସକାଳ ଆଉ ସନ୍ଧ୍ୟାବେଳେ ପୂଜାଟା କରନ୍ତି। ଆଉ ଦିନ ଯାକ ଯିଏ ବି ଯେତେବେଳେ ଯାଆନ୍ତି, ସେମାନେ ନିଜେ ପୂଜା କରିବେ, ନିଜେ ପୂଜା କରିକି ଆସିବେ। ଆମର ତ ଘର ପାଖରେ ସେଇଟା କେବେ ବି ହୁଏନି। ବ୍ରାହ୍ମଣ ଥାଆନ୍ତି, ବ୍ରାହ୍ମଣ ଆମର ପୂଜା କରିଦିଅନ୍ତି। ଆଉ ମନ୍ଦିର ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ମନ୍ଦିର, ଗୁରୁଦ୍ୱାର ସବୁ ଅଛି ଏଠି। ଆଉ ପୁରା ସଫାସୁଫି ଅଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ପ୍ରଥମେ ତ ବାବାଙ୍କୁ ପୂଜା କରିନେବା, ଭୋଲେନାଥ। ଏବେ ଯିବା ଆମେ ଭିତରକୁ। କେହି ତ ଲୋକ ନାହାନ୍ତି, ଫାଙ୍କା ଅଛି ପୁରା ମନ୍ଦିର। ଆରାମସେ ପୂଜା କରିକି ଯିବା। ନିଜେ ନିଜେ ପୂଜା କରିବା ପାଇଁ ଭଲ ଲାଗେନି, ଯେହେତୁ ଆମେ ଫାଷ୍ଟରୁ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରି ଆସିଛୁ। ତ ଯେଉଁଠି ଯେମିତି ଅଛି, ସେମିତି ହିଁ କରିନେବା। ତ ଆପଣମାନେ ଦର୍ଶନ କରିନିଅନ୍ତୁ ବାବାଙ୍କର। ହର ହର ମହାଦେବ। ଆଉ ରହିଯାଆନ୍ତୁ, ମୁଁ ଟିକେ ପୂଜା କରିନିଏ। ମୋର ବି ପୂଜା ଏବେ ସରିଲା। ତ ଏବେ ଚାଲନ୍ତୁ ଯିବା, ପାଖରେ ଅଛନ୍ତି ବଜରଙ୍ଗବଲି, ବଜରଙ୍ଗବଲିଙ୍କ ପାଖକୁ। ଏଠି ସମସ୍ତେ ଯିଏ ଯିଏ ଯାହା ହିସାବର ପୂଜା ସମସ୍ତେ ନିଜେ ନିଜର କରନ୍ତି, ଯିଏ ଯେମିତି ଜାଣିଛି। ଅଲଗା ଅଲଗା ଷ୍ଟେଟ୍ର ଯେମିତି ଲୋକ ପୂଜା ଜାଣିଛନ୍ତି, ସେ ସେଇ ହିସାବର ପୂଜା କରନ୍ତି। ତ ମୋର ବି ଏଠି ବଜରଙ୍ଗବଲିଙ୍କ ପାଖର ପୂଜା ସରିଲା। ଏବେ ଯିବା ମାଆଙ୍କ ପାଖକୁ। ମାନେ ମା ଦୁର୍ଗା, କାଳୀ, କାଳୀ ମା ସମସ୍ତେ ଅଛନ୍ତି। ତ ତା ଭିତରକୁ ଯିବା। ଆଉ ସବୁବେଳେ ପୁରା କବାଟ ବନ୍ଦ ହେଇକି ଥାଏ। ଭିତରକୁ ଯିବା। ଭିତରେ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ସଫାସୁଫି ହେଇକି ଅଛି। ସମସ୍ତେ ଆସିକି ପୂଜା କରିକି ବି ବହୁତ ଲୋକ ଗଲେଣି। ଆଉ ଦେଖିପାରୁଥିବେ ଏବେ ମାଆଙ୍କୁ, ମାଆଙ୍କର ଗୋଟେ ନୂଆ ଶାଢ଼ୀ ମାଆଙ୍କୁ ପିନ୍ଧା ହେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ମୋର ମାଆଙ୍କ ପାଖରେ ବି ପୂଜା ସରିଲା। ଆଉ ଏବେ ଯିବା ଆମେ ଘରକୁ। ଗ୍ରିଲ୍ କବାଟ ସବୁ ବନ୍ଦ କରିଦିଏ, କାହିଁକିନା ଏଠି ବାରଣ୍ଡାରେ ସବୁ କୁକୁର ବି ବୁଲୁଛନ୍ତି, ପଶି ଆସିବେ କାଳେ ଭିତରକୁ ଠାକୁରଙ୍କ ପାଖକୁ। ତ କବାଟ ଗ୍ରିଲ୍ ବନ୍ଦ କରିଦେଉଛି ମୁଁ। ମୁଁ ଘର ପାଖରେ ଯେମିତି ଠାକୁରଙ୍କୁ ବ୍ରାହ୍ମଣ ଦ୍ୱାରା ପୂଜା କରିବାରେ ଯେମିତି ଖୁସି ଲାଗେ ସଂକଳ୍ପ କରିକି, ଏଠି ସେମିତି ଲାଗେନି। ତାପରେ ବି ଭଲ ଦିନରେ ଆସିକି ଠାକୁରଙ୍କୁ ଦର୍ଶନ କଲେ ଟିକେ ଭଲ ଲାଗେ। ତ ସେଇଥିପାଇଁ ଆସିକି ଆମେ ଟିକେ ଦର୍ଶନ କରିଦେଲେ ଆଉ ଆପଣମାନେ ବି ଦର୍ଶନ କଲେ। ଏବେ ଚାଲନ୍ତୁ, ମୁଁ ଯାଉଛି ରୁମ୍କୁ। ସେପଟେ ଦେଖୁଥିବେ, ଏଇଟା ଗୁରୁଦ୍ୱାର। ମୁଁ ଯାଉଛି ରୁମ୍କୁ।